ସମଗ୍ର 4.5 କୋଟି ଓଡ଼ିଆ ଆଜି ଖୁସି ଅଛନ୍ତି। ଆଉ ବିଶେଷ କରି ପ୍ରଧାନମନ୍ତୀ ନରେନ୍ଦ୍ର ମୋଦିଙ୍କର ଏ ଗତ 8 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଯେଉଁଭଳି ଭାବରେ ପ୍ରାଧାନ୍ୟତା ଦେଇଛନ୍ତି ସର୍ବୋପରି ଓଡ଼ିଆ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ତାଙ୍କର ନେତୃତ୍ୱ ଏବଂ ଯେଉଁଭଳି ଭାବରେ ସେ ଓଡ଼ିଶାକୁ ପୂର୍ବୋଦୟର ବିକାଶର କେନ୍ଦ୍ର କରିଛନ୍ତି, ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା କରିଛନ୍ତି, ଇଏ ମୋଦି ଶାସନରେ ଓଡ଼ିଆ ସମ୍ମାନିତ ଆକୁ ପ୍ରମାଣିତ କରିଛନ୍ତି। ଆଜି ଶେଷରେ ଓଡ଼ିଶାର ଜଣେ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟିଏ ଅଜଣା ଜନ୍ମ ହୋଇଥିବା ଝିଅଟିଏ ତାର ଜୀବନ ସଂଘର୍ଷ ପୂର୍ଣ୍ଣ କରି, ଯେହେତୁ ଦ୍ରୌପଦୀ ମୁର୍ମୁଙ୍କ ସହିତ ମୋର ବି ଦୀର୍ଘ ଦିନର ସମ୍ପର୍କ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କରେ ମୁଁ ଯାହା ତାଙ୍କୁ ଦେଖିଛି, ଏବେ ଭାବିଲା ବେଳକୁ ସେ ନିଜର ପ୍ରତିଭା ବଳରେ ୟୁନିଟ୍ 2 ଗାର୍ଲସ୍ ସ୍କୁଲର ଟ୍ରାଇବାଲ ହଷ୍ଟେଲରେ ପାଠ ପଢ଼ିଛନ୍ତି, ରମାଦେବୀ କଲେଜରେ ହଷ୍ଟେଲରେ ରହି ପାଠ ପଢ଼ିଛନ୍ତି ଏବଂ ସଚିବାଳୟରେ ଚାକିରି କରି ତୃଣମୂଳ ସ୍ତରରୁ NSCରୁ ତାଙ୍କର କାଉନସିଲର ଭାବରେ କ୍ୟାରିୟର ଆରମ୍ଭ କରି ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ଅଭିଜ୍ଞତା ହାସଲ କରି ତାଙ୍କୁ ଯେତେବେଳେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବରେ କରାଯାଇଥିଲା, ସେତେବେଳେ ଧର୍ମେନ୍ଦ୍ର ବାବୁ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲେ। ଆଜି ଆମେ ସମସ୍ତେ ଆଜି ଆନନ୍ଦ ବିହୋର ଅଛୁ। ଓଡ଼ିଆ 4.5 କୋଟି ଓଡ଼ିଆ ଆଜି ଗର୍ବ ଗୌରବ ଅନୁଭବ କରିଛି। ଯଦି ସିଏ ଜିତନ୍ତି, ଆଜି ତାଙ୍କର ନିର୍ବାଚନ ହେଇନି, ଆଜି NDAର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଅଛନ୍ତି, ଯଦି ସିଏ ଜିତିବେ ସିଏ ନିଶ୍ଚିତ ରୂପେ ଜିତିଲେ ସେ ହେବେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଏବଂ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଏଥିରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ ବିଶେଷ କରି ମୁଁ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବରେ ଏ 8 ବର୍ଷ ଶାସନରେ ଓଡ଼ିଆଙ୍କୁ ସମ୍ମାନିତ କରାଯାଇଛି, ଆଉ ବିଶେଷ କରି ସମାଜର ନିମ୍ନ ସ୍ତରରେ ଥିବା ବ୍ୟକ୍ତି ବିଶେଷଙ୍କୁ ଯେଉଁମାନେ ନିଜର ପରିଶ୍ରମ ନିଜର ନିଜକୁ ତଳ ସ୍ତରରୁ ନିର୍ମାଣ କରି ଆସିଛନ୍ତି ତାଙ୍କୁ ଯେଉଁ ଲୋକଲୋଚନରେ ପ୍ରତିଷ୍ଠା ମିଳିଛି, ମୋଦି ହିଁ ସେ କଥା ସମ୍ଭବ କରିପାରନ୍ତି, ଏହା ପ୍ରମାଣିତ କରିଛନ୍ତି। ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସେ NDA ତରଫରୁ ପ୍ରାର୍ଥୀ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କୁ ସୁଯୋଗ ମିଳିଛି, ପାର୍ଲାମେଣ୍ଟରୀ ପାର୍ଟି ତାଙ୍କୁ ସମର୍ଥନ କରିଛି ଏବଂ ତାଙ୍କ ନାଁକୁ ସିଲେକ୍ଟ କରିଛି, ନିଶ୍ଚିତ ରୂପେ ଇଏ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଆମେ ସମସ୍ତେ ଓଡ଼ିଆ ଭାବରେ ଆଜି ଗର୍ବ ଅନୁଭବ କରୁଛୁ।